ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଦ୍ୱିତୀୟ ସପ୍ତାହ କେମିତି ଯିବ, ସେହି ବିଷୟରେ ଆଲୋଚନା କରିବା। ଦେଖିବା ପାଇଁ ଗଲେ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ଇନକମ୍ ସୋର୍ସ ବହୁତ ଭଲ ଅଛି। ଏବଂ ଦ୍ୱିତୀୟ ସପ୍ତାହରେ ପ୍ରଥମ ଦିନରେ ଆପଣ କୌଣସି ଆକାରରେ ଟଙ୍କା ପାଇପାରନ୍ତି, କୌଣସି ଜାଗାରେ ଆପଣଙ୍କୁ ଧନ ମିଳିବାର ସୂଚନା ମିଳୁଛି ଏବଂ ସୁଖ ସନ୍ତୋଷ ଲାଭ କରିବେ ଏବଂ ଖୁସିରେ ଦିନଟି ଅତିବାହିତ କରିବେ। ଏବଂ ଦେଖାହେଉଛି ଦ୍ୱିତୀୟ ଦିନ ଆପଣଙ୍କର ଘାତ ଚନ୍ଦ୍ର ଦେଖାହେଉଛି। ଘାତ ଚନ୍ଦ୍ର ଦିନ ମୁଁ ପ୍ରଥମରୁ ଆପଣମାନଙ୍କୁ କହି ଆସିଛି, କୁମ୍ଭ ରାଶି ବ୍ୟକ୍ତିମାନେ ଘାତ ଚନ୍ଦ୍ର କିମ୍ବା ସମୟ ଯେହେତୁ ଖରାପ ଥିବାରୁ, ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଯାଆନ୍ତୁ। ଏହାଦ୍ୱାରା ଆପଣ କୌଣସି ବଡ଼ ବଡ଼ ବିପତ୍ତିରୁ ଆପଣ ବଞ୍ଚିଯିବେ। କିନ୍ତୁ ଯଦି ଆପଣ ପ୍ରତ୍ୟେକ ଦିନ ଯଦି ନଯାଇପାରୁଛନ୍ତି, ତାହେଲେ ସୋମବାର, ମଙ୍ଗଳବାର ଏବଂ ଶନିବାର ଏଇ ତିନିଟି ବାର ଚେଷ୍ଟା କରନ୍ତୁ ଯିବା ପାଇଁ ଶିବ ମନ୍ଦିର ସହିତ ହନୁମାନ ମନ୍ଦିର। କାରଣ ଏଇ ତିନୋଟି ଜିନିଷ ଯଦି ଆପଣ କରିବେ, ତାହେଲେ ଆପଣ ଲାଇଫରେ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ଏବଂ ଚେଷ୍ଟା କରିବେ ଆପଣ ଯେଉଁ ହନୁମାନ ମନ୍ଦିର ଯିବେ, ସେଟା ଦେଖିବେ ନିଶ୍ଚିତ ଗୋଟେ ଜାଗାରେ ଲେଖା ହେଇଥିବ ଆପଣଙ୍କର ହନୁମାନ ଚାଳିଶା, କିମ୍ବା ହନୁମାନ ଚାଳିଶା ବହି ଆପଣ ସାଙ୍ଗରେ ନେଇକରି ଯାଆନ୍ତୁ ଏବଂ ହନୁମାନ ମନ୍ଦିର ବସି ବସି ସେଠାରେ ଯେତେଥର ଆପଣ ଚାହିଁବେ ପଢ଼ିପାରିବେ। ଏବଂ ଚେଷ୍ଟା କରିବେ ହନୁମାନ ବହି ପଢ଼ିଲା ବେଳେ ଆପଣ ଗୋଟେ ଦୀପ, ରାଶିର ତେଲର ଦୀପ କିମ୍ବା ଆପଣଙ୍କ ଚମେଲିର ତେଲର ଦୀପ ଗୋଟେ ଦବା ପାଇଁ। ଏହାଦ୍ୱାରା ଦବା ସହିତ ହନୁମାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ପ୍ରତ୍ୟେକ ମଙ୍ଗଳବାର ଶନିବାର ମଧ୍ୟ ଦେବେ। ଏବଂ ଏହିସବୁ ଛୋଟ ଛୋଟ ଟିପ୍ସ ଯଦି ଆପଣ କରିବେ, ତାହେଲେ ଆପଣଙ୍କର ଯେଉଁ କୁମ୍ଭ ରାଶିର ସେପ୍ଟେମ୍ବର ମାସର ଯେଉଁ ସମୟ ଟିକିଏ ଖରାପ ଅଛି, ସେଥିପାଇଁ ଆପଣ ବର୍ତ୍ତିଯିବେ। ଏବଂ ଦେଖାହେଉଛି କି ଆପଣଙ୍କର କୌଣସି କାର୍ଯ୍ୟ ହେଉ କିମ୍ବା ଆପଣଙ୍କର ଫ୍ୟାମିଲି ତରଫରୁ ଆପଣ ଟିକିଏ ଆଶ୍ୱାସନା ମିଳିବ ଏବଂ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସାହସ ମଧ୍ୟ ମିଳିବ ଏବଂ ଆଗକୁ ଆପଣ ବଢ଼ି ବଢ଼ି ଚାଲିବେ। ଏବଂ ସେବା ପୂଜା କରିବେ, ବାପାମାନଙ୍କର ସେବା ପୂଜା କରିପାରନ୍ତି କିମ୍ବା କୌଣସି ଧର୍ମସ୍ଥାନକୁ ଆପଣ ଯାଇ ସେବା ପୂଜା କରିବେ। ଏବଂ ଚେଷ୍ଟା କରିବେ କୌଣସି ଧର୍ମ ଅନୁଷ୍ଠାନରେ ଆପଣ ନିଜକୁ ନିୟୋଜିତ କରିବେ। ଯେକୌଣସି କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟରେ ଯେବେ ବି କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ମାଗୁ କିମ୍ବା କୌଣସି ଧର୍ମକର୍ମ କାର୍ଯ୍ୟ ହେଲେ ନିଜ ହସ୍ତରେ, ମୁକ୍ତ ହସ୍ତରେ ଆପଣ ତାଙ୍କୁ ଦାନ କରିବା ସହିତ ଯେଉଁ କାର୍ଯ୍ୟ ମନ୍ଦିରରେ ଯେକୌଣସି ପ୍ରତିଷ୍ଠା ହେଉ, କୌଣସି ଜାଗାରେ ମନ୍ଦିର ଠାକୁରଙ୍କର ଯେକୌଣସି କାର୍ଯ୍ୟରେ ଯଦି ଆପଣଙ୍କୁ କିଛି ଆଭାସ ମିଳିଲା କିମ୍ବା କିଏ ଆପଣଙ୍କୁ ସାହାଯ୍ୟ ମାଗେ, ତାହେଲେ ନିଃସନ୍ଦେହରେ ଆପଣ ତାଙ୍କୁ ସାହାଯ୍ୟ କରିବେ ଏବଂ ଆଗକୁ ଆପଣ ବଢ଼ି ଚାଲିବେ। କିଛି ଅସୁବିଧା ଆପଣ ଲାଇଫରେ ଆସିବ ନାହିଁ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଯେହେତୁ କହିବା ପାଇଁ ଗଲେ ଟିକେ ଶାନ୍ତ ସରଳ ହୋଇଥାନ୍ତି, ସେଥିପାଇଁ ସେମାନଙ୍କୁ ଲୋକମାନେ ସବୁବେଳେ ଚାହାନ୍ତି ଖାଲରେ ପକାଇବା ପାଇଁ। ସେଥିପାଇଁ ଆପଣ ଚେଷ୍ଟା କରିବେ ଯେକୌଣସି ଲୋକକୁ ବିଶ୍ୱାସ କରିବା ଆଗରୁ ଟିକିଏ ପରୀକ୍ଷା ନିଅନ୍ତୁ ଯେ ସତରେ ସେ ଲୋକ ଭଲ କି ଖରାପ। ଏବଂ କୁମ୍ଭ ରାଶିର କହିବା ପାଇଁ ଗଲେ ଦ୍ୱିତୀୟ ସପ୍ତାହ ଆପଣଙ୍କର ପଥର ହ୍ରଦ ମଧ୍ୟ ଦେଖାହେଉଛି କି ହୁଏତ ଆପଣ ଘର କିମ୍ବା ଫ୍ୟାମିଲି କିମ୍ବା ଆପଣ ରିଲେସନ୍ ଭିତରେ କୌଣସି ଲୋକ ଆପଣଙ୍କୁ ପଥର ହ୍ରଦ କରିପାରନ୍ତି। ତା ମାନେ ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିବେ କିନ୍ତୁ ସେ କାର୍ଯ୍ୟ ସେମାନେ କରିବା ପାଇଁ ଆପଣ ନ ଦେଇପାରନ୍ତି। ଏବଂ ଦେଖିବା ପାଇଁ ମିଳୁଛି କି ଆପଣଙ୍କର ବ୍ୟୟ ବୃଦ୍ଧି ମଧ୍ୟ ହେବ ଏବଂ ଧନ ଟଙ୍କା ଖର୍ଚ୍ଚ ହେବାର ମଧ୍ୟ ଦେଖାହେଉଛି କି ଆପଣ ଯଦି ଆପଣଙ୍କର ଅନେସେସରୀ ଟଙ୍କା ଖର୍ଚ୍ଚ ହେବା ଦେଖାଉ, ସେଥିପାଇଁ ଯେକୌଣସି ଟଙ୍କା ଆପଣ ଖର୍ଚ୍ଚ କରିବେ ଟିକିଏ ବୁଦ୍ଧି ବିଚାର ଖର୍ଚ୍ଚ କରିବେ, ନହେଲେ ଅନେସେସରୀ ଟଙ୍କା ଆପଣଙ୍କର ଖର୍ଚ୍ଚ ମଧ୍ୟ ହେବାର ଦେଖାହେଉଛି। ଏବଂ ସୁଖ ସନ୍ତୋଷ ଲାଭ କରିବେ, ଯେଉଁଟାକି ଭଲ ଜିନିଷ। ଆପଣଙ୍କର ସୁଖ ସନ୍ତୋଷ ଅଛି, ସପ୍ତାହର ପ୍ରଥମରୁ ଟିକିଏ ଖରାପ ଅଛି କିନ୍ତୁ ଶେଷ ଆଡ଼କୁ ବି ବହୁତ ଭଲ ଅଛି। ଏବଂ ସୁଖ ସନ୍ତୋଷ ଲାଭ କରିବା ସହିତ ମାନ ସମ୍ମାନ ଏବଂ ଧନ ସମ୍ପତ୍ତି ବଢ଼ିବାର ମଧ୍ୟ ଦେଖାହେଉଛି ଏବଂ ଧନ ବିଭିନ୍ନ ସୂତ୍ର ଆସିବାର ମଧ୍ୟ ସୂଚନା ମିଳୁଛି। ଯଦି ଆପଣ ବିଜନେସ୍ମ୍ୟାନ୍ କରୁଥିବେ କିମ୍ବା ଚାକିରି ଯଦି କରୁଥିବେ, ଧନ ଆପଣ କୌଣସି ସୂତ୍ର ମିଳିପାରେ କିମ୍ବା ଗୁପ୍ତ ଧନ ମିଳିବାର ମଧ୍ୟ ସୂଚନା ମଧ୍ୟ ମିଳୁଛି। ଏବଂ ଆଶା ମଧ୍ୟ ବାନ୍ଧିବେ, ହୁଏତ କୌଣସି କାର୍ଯ୍ୟ ପାଇଁ ଆପଣ ଆଶା ରଖିଥିବେ, ଆଶା ବାନ୍ଧିକି ରଖିବେ। ଏବଂ ଚେଷ୍ଟା କରନ୍ତୁ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ବିଜନେସ୍ର ହେଉ କି ଆପଣଙ୍କର ଚାକିରିର ହେଉ, ଯେଉଁ କୌଣସି କାମକୁ ସମୟ ଅନୁସାରେ ସାରିଦେବା ପାଇଁ, ନହେଲେ ଆପଣ ପଛରେ ଚିନ୍ତା କରିବେ ଏବଂ ପସ୍ତେଇ ହେବେ। ଏବଂ ସବୁବେଳେ ମନେ ରଖନ୍ତୁ ଯେକୌଣସି ଟିପ୍ସ କରୁଛନ୍ତି, ସବୁବେଳେ
ଦୁଇ ତିନି ମାସ ଚାରି ମାସ ଛଅ ମାସ ଯେତେ ଦିନ ପର୍ଯ୍ୟନ୍ତ କରିପାରିବ ଲାଇଫ୍ର ଯେବେ ବି ଦେଖିବେ କୌଣସି ସମସ୍ୟା କିଛି ଦୁଃଖ ଆସୁଥାଏ ଏଇ ଛୋଟ ଛୋଟ ଟିପ୍ସ କରିନିଅନ୍ତୁ ଦେଖିବେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ଯଦି ଧନ ସମସ୍ୟା ଆପଣଙ୍କ ଦେଖାଯାଉଥାଏ ତାହେଲେ ଆପଣ ଗୋଟେ ଟିପ୍ସ କହୁଛି ମନେ ରଖନ୍ତୁ ପ୍ରତ୍ୟେକ ଶନିବାର ଦିନ ଆପଣ ଯେଉଁ ଅଶ୍ୱସ୍ତ ଗଛ ମିଳେ ଆପଣ ଗୋଟେ ସୋରିଷ ତେଲର ଦୀପ ଦିଅନ୍ତୁ ଏବଂ ଗଛ ଚାରିପଟେ ବୁଲିବା ପାଇଁ ଚେଷ୍ଟା କରନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର ଦେଖିବେ ଆପଣ ଲାଇଫ୍ରେ ଧୀରେ ଧୀରେ ଦେଖିବେ ଧନ ସମସ୍ୟା ଯଦି କିଛି ଆସୁଥାଏ ତାହେଲେ ଆଉ ଧନ ସମସ୍ୟା ଆସିବ ନାହିଁ ଏବଂ ଯଦି ଆପଣ ବିଜନେସ୍ମ୍ୟାନ୍ ହୋଇଥାନ୍ତି ତାହେଲେ ବିଜନେସ୍ମ୍ୟାନ୍ ମାନଙ୍କୁ ଗୋଟେ ଟିପ୍ସ କହୁଛି ମନେ ରଖନ୍ତୁ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ ପକ୍ଷୀମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ ଦାନା ଆଇଦାର ଆପଣ ଚାଉଳ ଦେଇପାରିବେ କିଛି ଶସ୍ୟ ଜିନିଷ ଦେଇପାରିବେ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଗ୍ରହ ହୃଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କର ଧନ ଅନେକ ବିଭିନ୍ନ ସୂତ୍ରରୁ ଆପଣଙ୍କ କତି ଧନ ଆସିବ ଏବଂ ଯଦି ଆପଣ ବିଜନେସ୍ମ୍ୟାନ୍ କରୁଥାନ୍ତି ବିଜନେସ୍ କରୁଥାନ୍ତି ତାହେଲେ ମନେ ରଖନ୍ତୁ ବିଜନେସ୍ରେ ଆପଣ ଡେଭଲପମେଣ୍ଟ କରିବା ପାଇଁ ଟିକେ ଇନକମ୍କୁ ବଢ଼େଇବା ପାଇଁ ବିଜନେସ୍ରେ ଇନଭେଷ୍ଟମେଣ୍ଟ ଆଉ ଟିକେ କୁମ୍ଭ ରାଶିର ବ୍ୟକ୍ତିମାନେ କରନ୍ତୁ ଦେଖିବେ ଆପଣ ବିଜନେସ୍ ଆହୁରି ଡେଭଲପମେଣ୍ଟ ହେବ ଏବଂ ବିଜନେସ୍ କଲାବେଳେ ମନେ ରଖିବେ ଯେତେବେଳେ ବି ଆପଣ ବିଜନେସ୍ କରିବେ ପ୍ରତ୍ୟେକ ବର୍ଷ ଆପଣ ଦୋକାନକୁ କଲରିଂ କରିବେ ଏହା କରିବା ଦ୍ୱାରା ଆପଣ ବାସ୍ତୁଶାସ୍ତ୍ର ହିସାବରେ ଆପଣଙ୍କର ଏନର୍ଜିଟି ରହିବ ଏବଂ ଦୋକାନରେ ବେପାର ବଢ଼ି ବଢ଼ି ଚାଲିବ ଏବଂ ଯଦି ଚାକିରି କରୁଥାନ୍ତି ଚାକିରିରେ ଯଦି କିଛି ସମସ୍ୟା ଦେଖାଯାଉଥାଏ କିମ୍ବା ଜବ୍ରେ ଆପଣଙ୍କର ଉନ୍ନତି ହେଉନଥାଏ କିମ୍ବା ଆପଣଙ୍କୁ ପ୍ରମୋସନ୍ ନ ମିଳୁଥାଏ ତାହେଲେ ପ୍ରତ୍ୟେକ ଦିନ ମନେ ରଖନ୍ତୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ତା ସହିତ ଆପଣ ସେହି ଜଳରେ କିଛି ତମ୍ବା ଲୋଟର ମନେ କରିବେ ତମ୍ବା ଲୋଟରେ ଜଳ ଦେବେ ଏବଂ ତା ସହିତ ଆପଣ କିଛି ଲାଲ ଚନ୍ଦନ ଗୁଣ୍ଡ କିମ୍ବା ଲାଲ ସିନ୍ଦୁର କିମ୍ବା ମନ୍ଦାର ଫୁଲଟିଏ ପକାଇ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଆପଣ ମନେ ମନେ ଯାହା ଆପଣଙ୍କର ଲାଇଫ୍ର ପ୍ରୋବ୍ଲେମ୍ ଅଛି ଯେକୌଣସି ଅସୁବିଧା ଅଛି ଆପଣ ଜଣାନ୍ତୁ ସୂର୍ଯ୍ୟଦେବଙ୍କୁ ଦେଖିବେ ଧୀରେ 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 ସେ ସଲ୍ଭ ହେବା ପାଇଁ ଲାଗିବ ଏବଂ ଯଦି ମାନସିକ ଅଶାନ୍ତି ଆପଣଙ୍କୁ ମିଳୁଥାଏ କି ଶାନ୍ତି ଆପଣଙ୍କ ମନର ମାଇଣ୍ଡ ସବୁବେଳେ ଟେନସନ୍ ରହୁଥାଏ ତାହେଲେ ଆପଣ ପ୍ରତ୍ୟେକ ଦିନ ମନେ ରଖନ୍ତୁ ରାତିରେ ଶୋଇଲା ବେଳେ ଆପଣ ଯେତେବେଳେ ଶୋଉଛନ୍ତି ଖଟ ଉପରେ ଖଟ ତଳେ ଆପଣ ତମ୍ବା ଲଟାରେ କିଛି ଲାଲ ଚନ୍ଦନ ଗୁଣ୍ଡ ପକାଇ ରାତିରେ ଶୁଅନ୍ତୁ ସେ ପାଣି ପୂର୍ଣ୍ଣ କରିକି ଏବଂ ସେଇ ପାଣିଟି ସକାଳୁ ଆପଣ ଗାଧୋଇ ସାରିଲା ପରେ ତୁଳସୀ ଗଛ ମୂଳ ପାଣି ଦେଇସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ ଦେଇସାରିଲା ପରେ ସେଇ ପାଣିଟିକୁ ତୁଳସୀ ଗଛ ମୂଳରେ ଢାଳିବେ ଏବଂ ପ୍ରତ୍ୟେକ ଦିନ ଯଦି ମାନସିକ ଅଶାନ୍ତି ସବୁବେଳେ ଲାଗୁଥାଏ ତାହେଲେ ଏଇ ଟିପ୍ସଟି କଣ୍ଟିନ୍ୟୁସଲି କରିବେ ଆଉ ଯଦି ମାନସିକ ଅଶାନ୍ତି ସେମିତି ମାତ୍ରାରେ ନଥାଏ ତାହେଲେ ଆପଣ ପ୍ରତ୍ୟେକ ବୁଧବାର ରାତିରେ ପାଣି ରଖିବେ ଗୁରୁବାର ଦିନ ଏହା କରିବେ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଧନ ସମସ୍ୟା ମାନସିକ ଶାନ୍ତି ଆପଣଙ୍କୁ ଧୀରେ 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 ଫେରିବା ପାଇଁ ଲାଗିବ ଏବଂ ଯଦି ଆପଣଙ୍କର ଆ ସତ୍ତ୍ୱେ ଯଦି ଘରେ ଯଦି ଆଉ କିଛି କଳିଝଡ଼ା ଲାଗୁଥାଏ କିମ୍ବା ଘରେ ଯଦି ଆପଣ ଅଶାନ୍ତି ହେଉଥାଏ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରହୁନଥାଏ ତାହେଲେ ମନେ ରଖନ୍ତୁ ପ୍ରତ୍ୟେକ ଦିନ ଆପଣଙ୍କ ଯେଉଁ ବେଡ୍ରୁମ୍ରେ ଲାଲ ଜିନିଷ ବ୍ୟବହାର ୟୁଜ୍ ବେଶୀ ମାତ୍ରାରେ କରନ୍ତୁ ତା'ମାନେ ଲାଲ ବେଡ଼ସିଟ୍ ହେଉ ଲାଲ ଲାଇଟ୍ ହେଉ ଏବଂ ତାଜା ଗୋଲାପ ଫୁଲ ଯଦି ପାରିବେ ପ୍ରତ୍ୟେକ ଦିନ ଆପଣ ବେଡ୍ରୁମ୍ରେ ରଖନ୍ତୁ ଯଦି ତାଜା ଗୋଲାପ ଫୁଲ ନ ରଖି ପାରୁଛନ୍ତି ଗୋଲାପର ପରଫ୍ୟୁମ୍ କିମ୍ବା ଗୋଲାପର ଅତର ମଧ୍ୟ ଲଗେଇ ପାରିବେ ଏବଂ ବେଡ୍ରୁମ୍ରେ ଚେଷ୍ଟା କରିବେ ସବୁବେଳେ କ୍ଲିନ୍ ରଖିବା ପାଇଁ ସଫା ସୁତୁରା ରଖିବା ପାଇଁ ଏବଂ ଯଦି ଆ ସହିତ ବି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଅନୁବନ ହେଉଥାଏ ତାହେଲେ ଆପଣଙ୍କ ଆଜିକା ଡେଟ୍ରେ ଲଭ୍ ବାର୍ଡ଼ର ଫ୍ୟାନ୍ସି ଗୋଟେ ଲଭ୍ ବାର୍ଡ଼ ପକ୍ଷୀ ଅଛି ଯେଉଁଟାକି ମିଳୁଛି ଅନଲାଇନ୍ରେ 400-500 ଟଙ୍କା ଭିତରେ ପଡ଼ିବ ଏଇଟା ବି ଆଣିକି ଆପଣ ଘରେ ରଖିବେ ଦେଖିବ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନୁବନ ହେଉଛି ଯେଉଁ କଳିଝଡ଼ ଲାଗୁଛି ଧୀରେ ଧୀରେ ଆଉ ହେବ ନାହିଁ ଏବଂ ପ୍ରେମ ସମ୍ପର୍କ ଦୁଇଜଣ ଭିତରେ ଭଲ ରହିବ ଏବଂ ସବୁବେଳେ ମନେ ରଖନ୍ତୁ ଯେକୌଣସି ଜିନିଷ ଆପଣ କରିବା ପାଇଁ କର୍ମ ଆଜ୍ଞା କରିବେ କର୍ମ ଆଜ୍ଞା ନକଲେ କୌଣସି କାର୍ଯ୍ୟରେ ଆପଣ ସଫଳ ହେବେନି କର୍ମ ଯଦି ଆପଣ ଠିକ୍ କରୁଥିବେ ଲାଇଫ୍ରେ ଆପଣ ସବୁବେଳେ ଉନ୍ନତି କରି କରି ଚାଲିବେ ଏବଂ ଯେହେତୁ ଆପଣଙ୍କର ଯଦି ଶନି ଗ୍ରହ ଯଦି କିଛି ପୀଡ଼ା ଦେଉଥାଏ କିମ୍ବା ଶନିଙ୍କ ଦ୍ୱାରା ଯଦି ଆପଣ ଭାବୁଥିବେ ମୋର ଶନି ଗ୍ରହ ଖରାପ ଅଛି ତାହେଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଗୋଟେ ଟିପ୍ସ କହୁଛି ମନେ ରଖନ୍ତୁ ପ୍ରତ୍ୟେକ ଶନିବାର ଆମର ଶନି ମନ୍ଦିର ଯିବା ସହିତ ବାହାରେ ବସିଥିବା ଯେଉଁ ଲୋକମାନେ ଗରିବ ଦୁଃଖୀ ଲୋକମାନଙ୍କୁ କିଛି ନିଜ ସକ୍ଷମର ଟଙ୍କା ତା'ମାନେ ନିଜେ ଇନକମ୍ କରିଥିବା ଟଙ୍କାରୁ ଦାନ ପୁଣ୍ୟ କରିବେ ଏବଂ ଯଦି ପାରିବେ କଳା କଲର ଜିନିଷ କଳା ଯେକୌଣସି ଜିନିଷ ଆପଣ ତାଙ୍କୁ ଦାନ କରିଦେଇପାରିବେ ଏବଂ ଯଦି ପାରିବେ ପ୍ରତ୍ୟେକ ଶନିବାର ଦିନ ଗୋଟିଏ ଦୀପରେ ତେଲ ପୁରା ଭର୍ତ୍ତି କରି ଆପଣ ମୁହଁ ଦେଖି ସେଇ ତେଲଟିକୁ ଶନି ମନ୍ଦିର ଜାଳନ୍ତୁ ଏହାଦ୍ୱାରା ଶନି ଗ୍ରହ ଶାନ୍ତ ହେବା ସହିତ ଧନ ମାନ ସମ୍ମାନ ସବୁ କ୍ଷେତ୍ରରେ ହିଁ ଆପଣ ଉନ୍ନତି କରିବେ ଏବଂ କୁମ୍ଭ ରାଶିରେ କହିବା ପାଇଁ ଗଲେ ଜାନୁଆରୀ ମାସଠୁ ଯେହେତୁ ଶନି ଆପଣଙ୍କର ପଶୁଛନ୍ତି ଆପଣଙ୍କ ରାଶିରେ ସବୁବେଳେ ଚେଷ୍ଟା କରନ୍ତୁ ଶନି ମନ୍ଦିର ଆପଣ ଯିବା ପାଇଁ ପ୍ରତ୍ୟେକ ଶନିବାର ଏବଂ ଯେମିତି ବି କହିଛି ଆପଣ ମଙ୍ଗଳବାର ଏବଂ ଶନିବାର ମଧ୍ୟ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ଶନି ମନ୍ଦିର ଶନିବାର ଯିବା ପାଇଁ ଚେଷ୍ଟା କରନ୍ତୁ ଧୀରେ ଧୀରେ ଦେଖିବେ ଲାଇଫ୍ର ଯେକୌଣସି ସମସ୍ୟା ଆପଣମାନଙ୍କର ଆସୁଛି ଧୀରେ ଧୀରେ ସମସ୍ୟା ଦୂର ହେବ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ସପ୍ତାହ କହିବା ପାଇଁ ଗଲେ
50-50 ଯାଉଛି, ଏବଂ ଦେଖିବା ପାଇଁ ଗଲେ ଭଲ ବି ଅଛି ଖରାପ ବି ଅଛି। ତ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡକୁ ନେଇ କାମ କରିବା ପାଇଁ, ଯେକୌଣସି କାର୍ଯ୍ୟ କରିବେ ପଜିଟିଭ୍ ମାଇଣ୍ଡ ନେଇ ଯଦି କାମ କରିବେ ତାହେଲେ ଲାଇଫ୍ରେ ଆଗକୁ ଆପଣ ବଢ଼ିବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଟିକେ ସେପ୍ଟେମ୍ବର ମାସରେ ଟିକେ ସତର୍କ ହେଇ ଚଳନ୍ତୁ, ନହେଲେ ଆପଣଙ୍କ ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଏବଂ ଚାକିରି ଯେଉଁ କରୁଛନ୍ତି ଚାକିରି ଟିକେ ଅସନ୍ତୁଷ୍ଟ ମଧ୍ୟ ଦେଖାହେଉଛି। ଏବଂ ଯେଉଁ ଯେଉଁ ଟିପ୍ସ ମୁଁ ଆପଣଙ୍କୁ କହିଲି କଣ୍ଟିନ୍ୟୁସଲି କରନ୍ତୁ, 2 ମାସ 3 ମାସ 6 ମାସ କରନ୍ତୁ, ଦେଖିବେ ଧୀରେ ଧୀରେ ଯେକୌଣସି ସମସ୍ୟା ଆପଣଙ୍କର ସୁଧୁରି ଯିବ। ଯଦି ବା କିଛି ଆପଣଙ୍କ ସମସ୍ୟା ନଥାଏ, ଏଇ ଯେଉଁ ଟିପ୍ସ ଗୁଡ଼ା କହିଲି, ଯେବେ ବି ଲାଇଫ୍ରେ ଆପଣ କୌଣସି ଅସୁବିଧା ସୁବିଧା ଦେଖିଲେ ଆସୁଛି ତାହେଲେ ଏଇସବୁ ଛୋଟ ଛୋଟ ଟିପ୍ସ କରନ୍ତୁ, ଦେଖିବେ ଆଉ ଅସୁବିଧା ହେବ ନାହିଁ। ଏବଂ ଚ୍ୟାନେଲ୍ ଯଦି ଦେଖନ୍ତା ତେଣି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିଲା ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି, ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦେବନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର।